ପାଖାପାଖି 30 ମିନିଟ୍ସ ୱେଟ୍ କଲା ପରେ ଲିପୁଭାଇଙ୍କ ଦମ୍ ବିରିୟାନୀ ସପ୍ ଆସିକି ରେଡ଼ି ହେଇଗଲା। ଦେଖୁଥିବେ ଭିଡ଼ ଆଜି କେମିତି ଅଲଗା ପ୍ରକାର ଅଛି। ତ ଆପଣ ବି ପୁରୀରେ ଯଦି ଗୋଟେ କଷ ବିରିୟାନୀ ଖୋଜୁଛନ୍ତି ତାହେଲେ ଆଉ ଆପଣ ଲାଇଟ୍ ହାଉସ୍ ପାଖାପାଖି କୌଣସି ବି ହୋଟେଲରେ ରହୁଛନ୍ତି ତାହେଲେ ଲିପୁଭାଇଙ୍କ ଭେଜ୍ ଆଣ୍ଡ ନନ୍ଭେଜ୍ ବିରିୟାନୀକୁ ଥରେ ଟ୍ରାଏ କରନ୍ତୁ। ତ ସ୍କ୍ରିନ୍ରେ ବି ନମ୍ବର ଅଛି, ଲିପୁଭାଇଙ୍କୁ କଣ୍ଟାକ୍ଟ କରିକି ଆପଣ ବିରିୟାନୀ ଅର୍ଡ଼ର କରିପାରିବେ। ତ ଲିପୁଭାଇଙ୍କ ଦମ୍ ବିରିୟାନୀର ଟାଇମିଂ ହେଉଛି ଦିନ 1ରୁ ରାତି ପର୍ଯ୍ୟନ୍ତ। ତ ଆପଣ ଏଇ ଟାଇମିଂରେ ଯେତେବେଳେ ବି ଆସିବେ ବିରିୟାନୀ ଏଠି ଆଭେଲେବୁଲ୍ ରୁହେ। ପାଖାପାଖି 30 ମିନିଟ୍ସ ୱେଟ୍ କଲା ପରେ ଲିପୁଭାଇ ଆମକୁ ଦମ୍ ବିରିୟାନୀ ଦେଇଦେଲେ। ଆମେ ଏବେ ରୁମ୍ରେ ଯାଇକି ଟ୍ରାଏ କରିବା, ଚାଲନ୍ତୁ। ତ ଆମେ ରୁମ୍ରେ ଆଣିକି ବିରିୟାନୀ ଟେଷ୍ଟ କରିଥିଲୁ। ବିରିୟାନୀର ଟେଷ୍ଟ ବହୁତ ଭଲ ଥିଲା। ତ ଆପଣ ଯଦି ଲାଇଟ୍ ହାଉସ୍ ପାଖାପାଖି ରହୁଛନ୍ତି ତାହେଲେ ଲିପୁଭାଇଙ୍କ ବିରିୟାନୀ ନିଶ୍ଚୟ ଟ୍ରାଏ କରନ୍ତୁ।